ଅଁଳା ନବମୀ ଆଉ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ପୂଜା ପାଠ ସାରି ଦେଇଛି। ଆଉ ଆଜି ରାଧା ପାଦ ଦର୍ଶନ ବୋଲି ଅଁଳା ଗଛ ସାମ୍ନାରେ ରାଧାଙ୍କ ପାଦଟେ କରିଛି ମୁରୁଜରେ, ଆଉ ଗୋଟେ ବାଂଶୁରୀଟେ କରିଛି। ମୋ ମନକୁ ଯାହା ଆସେ ମୁଁ କରେ, ତ ମୋତେ ବହୁତ ଭଲ ଲାଗେ କରିବାକୁ। ସକାଳୁ ସକାଳୁ କରିଦେଇଛି, ନହେଲେ ମୋତେ ଦିନ ଭରି ମୋତେ ଆଉ ଟାଇମ୍ ହେବନି କାମ କରିକି। ତ ଏଇଠି ପୂଜା ପାଠ ମୋର ସରିଗଲା। ତ ଚାଲନ୍ତୁ ମୁଁ ଆଜି ଦେଖିବି ମୟୂର ପଙ୍ଖ ଭିତରେ ଜଗନ୍ନାଥ ଶ୍ରୀଜୀଉଙ୍କୁ ମୁରୁଜ କେମିତି ପଞ୍ଚମୁରୁଜ ପକାଇବା। ଏଇ ଦେଖନ୍ତୁ, ଏଇଠି ପଞ୍ଚମୁରୁଜ ପଞ୍ଚୁକରେ ଥୋଇଛି। ତ ବହୁତ ସହଜ ଉପାୟରେ ଆପଣ ନିଶ୍ଚୟ କରିପାରିବେ। ଯାହାକୁ ମୁରୁଜ ନ ପକାଇ ଆସୁଛି ମଧ୍ୟ ସେମାନେ କରିପାରିବେ। ଭିଡ଼ିଓଟି ଭଲ ଦେଖିଲେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ଟି କରିଦେବେ, ଯାହାଦ୍ୱାରା କି ଆମକୁ ବହୁତ ଭଲ ଲାଗେ। ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ଆଉ ସାଙ୍ଗସାଥି ସହିତ ସେୟାର କରିବେ। ତ ଏଇ ପଞ୍ଚୁକରେ ଆପଣମାନେ ନିଶ୍ଚୟ ମୟୂର ପଙ୍ଖ ଭିତରେ କେମିତି ଜଗନ୍ନାଥ କରିବା ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ ଦେଖିବେ, ଆଉ ବହୁତ ସହଜ ଉପାୟ ଦେଖନ୍ତୁ ଆଉ କରନ୍ତୁ।